ଗଞ୍ଜାମ ବୁଗୁଡ଼ାରେ ଅଘଟଣ। ଦୋକାନ ବାହାରେ ଲାଗିଥିଲା ଲିଚୁ ମାଳରୁ ଅଗ୍ନିକାଣ୍ଡ ଘଟିଛି। ଲିଚୁ ମାଳରେ ସର୍ଟ ସର୍କିଟ ଯୋଗୁଁ ଉପର ମହଲାରେ ଲାଗିଥିବା ଫାଇବରରେ ଅଗ୍ନି ସଂଯୋଗ ହୋଇ ହୁହୁ ହୋଇ ଜଳିବା ଆରମ୍ଭ ହୋଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ବୁଗୁଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେବଳ ବାହାରେ ବ୍ୟବହାର ହୋଇଥିବା ଜିନିଷ ଜଳି ପାଉଁଶ ହୋଇଯାଇଥିବା ବେଳେ ଘର ଭିତରକୁ ନିଆଁ ଯାଇନଥିବା ଜଣାପଡ଼ିଛି। ଆଜି ଶ୍ରୀ ଲକ୍ଷ୍ମୀ ଜୁଏଲର୍ସ ଚାବି ପଡ଼ିଥିବା ବେଳେ ମାଲିକ ବିଚିତ୍ରାନନ୍ଦ ମହାରଣାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ଯୋଗୁଁ କ୍ଷୟକ୍ଷତି ଜଣାପଡ଼ି ନାହିଁ।